ବନ୍ଧୁମାନେ ଆଜିର ଏହି କାର୍ଯ୍ୟକ୍ରମଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଛି ଆଜି ଆମେ ଜାଣିବା ବୃଷ ରାଶି ପାଇଁ ଦୁଇହଜାର ଚବିଶର ଅଗଷ୍ଟ ମାସଟି କିପରି ରହିବ ବୃଷ ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଗଷ୍ଟ ମାସଟି କିପରି ରହିବ ସମ୍ପୂର୍ଣ୍ଣ ଭାବରେ ଆମେ ସେହି ବିଷୟରେ ଆଲୋଚନା କରିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟ ଶିକ୍ଷା ପ୍ରେମ ବୈବାହିକ ଜୀବନ ଭାଗ୍ୟ କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟ କିପରି ରହିବ ଏହି ଅଗଷ୍ଟ ମାସରେ ସେ ବିଷୟରେ ଆଲୋଚନା କରିବା ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା ନବଗ୍ରହ କେଉଁ ପ୍ରକାରର ଫଳ ଦେବାରେ ସକ୍ଷମ ହେବେ ଶେଷରେ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କର ପ୍ରତିକାର ବିଷୟରେ ମଧ୍ୟ ଜାଣିବା ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ ବନ୍ଧୁମାନେ ଏହି କାର୍ଯ୍ୟକ୍ରମଟି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ ଅଗଷ୍ଟ ମାସ ଆରମ୍ଭରେ ବୃଷ ରାଶିରେ ନବଗ୍ରହଙ୍କର ସ୍ଥିତି ବିଷୟରେ ସର୍ବପ୍ରଥମେ ଜାଣିବା ବନ୍ଧୁମାନେ ରାଶିଚକ୍ର ଦ୍ୱିତୀୟ ରାଶି ହେଉଛି ବୃଷ ରାଶି ଏବଂ ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ଶୁକ୍ରଦେବ ଏବଂ ଶୁକ୍ର ଆପଣଙ୍କର ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି ଏବଂ ତାଙ୍କ ସହିତ ବୁଦ୍ଧ ମଧ୍ୟ ବିରାଜମାନ ଅଛନ୍ତି ଆପଣଙ୍କର ପ୍ରଥମ ଭାବରେ ମଙ୍ଗଳ ଏବଂ ଗୁରୁ ବିରାଜମାନ ଅଛନ୍ତି ଆପଣଙ୍କର ତୃତୀୟ ଭାବରେ ସୂର୍ଯ୍ୟ ବିରାଜମାନ ଅଛନ୍ତି আপনার পঞ্চম ভাবের কেতু বিরাজমান অ দশম ভাব শনি বিরাজমান অতি এবং একাদশ রাহু বিরাজমান অ তবে বন্ধু মানে আসুন জাণিনে বা আপনার স্বাস্থ্য কিপর রহব এই অগস্ট দুই হাজার চব্বিশে ତ ବନ୍ଧୁମାନେ ଆପଣମାନଙ୍କ କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଭାବ ଏବଂ ଆପଣଙ୍କର ପ୍ରଥମ ଭାବର ଅଧିପତି ହେଉଛନ୍ତି ଶୁକ୍ର ଏବଂ ଶୁକ୍ର ଆପଣଙ୍କର ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି ବନ୍ଧୁମାନେ ଆପଣଙ୍କର ସ୍ୱାସ୍ଥ୍ୟ ଏହି ମାସରେ ବହୁତ ଭଲ ରହୁଛି କାରଣ ଆପଣଙ୍କର ଲଗ୍ନର ଅଧିପତି ଶୁକ୍ର ଆପଣଙ୍କର କେନ୍ଦ୍ରରେ ବିରାଜମାନ ଅଛନ୍ତି ଏବଂ ପଚିଶ ଅଗଷ୍ଟକୁ ଶୁକ୍ର ଆପଣଙ୍କର ତ୍ରିକୋଣ ଭାବ ଯାହାକି ଆପଣଙ୍କର ପଞ୍ଚମ ଭାବକୁ ଚଳନ କରିବେ କୁଣ୍ଡଳୀରେ ପଞ୍ଚମ ଭାବ ଏବଂ ଚତୁର୍ଥ ଭାବ ବହୁତ ଭଲ ହୋଇଥାଏ ତ ସମ୍ପୂର୍ଣ୍ଣ ମାସଟିରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ ମାତ୍ର ମଙ୍ଗଳ ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ଥିବାରୁ ସମୟ ସମୟରେ ଆପଣଙ୍କୁ ମୁଣ୍ଡବିନ୍ଧା ଭଳି ସମସ୍ୟା ଦେଖାଦେଇପାରେ ଆପଣ ଆପଣଙ୍କର ଖାଦ୍ୟପେୟ ଉପରେ ନିୟନ୍ତ୍ରଣ ରକ୍ଷା କରନ୍ତୁ ବାହାର ଖାଦ୍ୟକୁ ଆପଣ ଆଭଏଡ଼୍ କରନ୍ତୁ ସମୟ ସମୟରେ ଆପଣଙ୍କ ମଧ୍ୟରେ କ୍ରୋଧ ଦେଖାଦେଇପାରେ ଯେଉଁ କାରଣରୁ ଆପଣଙ୍କର ମୁଣ୍ଡବିନ୍ଧା ଭଳି ସମସ୍ୟା ଆସିପାରେ ଆପଣ ଅନେକ ଜାଗାକୁ ଟ୍ରାଭେଲ କରିପାରନ୍ତି ଦୂରସ୍ଥାନକୁ ଯାତ୍ରା କରିପାରନ୍ତି ଯାହାଫଳରେ ଆପଣଙ୍କର ଥକାପଣ ଭଳି ସମସ୍ୟା ଦେଖାଦେଇପାରେ ତେବେ ଏଥିପ୍ରତି ଆପଣ ଟିକିଏ ଧ୍ୟାନ ଦେବେ ଏବେ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ଅଗଷ୍ଟ ଦୁଇହଜାର ଚବିଶରେ ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ ଏହି ଅଗଷ୍ଟ ମାସଟି ତ ବନ୍ଧୁମାନେ ଆପଣଙ୍କ କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷାର ଭାବ ଏବଂ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ବୁଦ୍ଧଦେବ ଯିଏକି ଆପଣଙ୍କର ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି ମାତ୍ର ଆପଣଙ୍କର ପଞ୍ଚମ ଭାବରେ କେତୁ ବିରାଜମାନ ଅଛନ୍ତି কেতু পঞ্চম ভাব ভালো মানা যায় নাই কেতু হচ্ছে মুন্ডবিহীন গ্রহ তো আপনার সব ক্ষেত্রে অসন্তুষ্টি অনুভব হয়েপরে ডিসাটিসফেকশন আপনার মিপারে পাঠ পড় আপনার মন বিচলিত রত পে মধ্য আপনার পাঠগুড়ি ভুলে যাইপার আপনার মুড সুইং হয়েপারে ମାତ୍ର ବୁଦ୍ଧ ଆପଣଙ୍କର କେନ୍ଦ୍ରରେ ବିରାଜମାନ ଥିବା ହେତୁ ଯେତେ ଅସୁବିଧା ଆସିଲେ ମଧ୍ୟ ସେସବୁ ଠିକ୍ ହୋଇଯିବ ଆପଣଙ୍କର ପାଠପଢ଼ାର ସ୍ଥିତି ଭଲ ରହିବ ବୁଦ୍ଧ ଏଠାରେ ରହି ତାଙ୍କର କାର୍ଯ୍ୟ କରିବେ ଆପଣଙ୍କର ବୁଦ୍ଧିମତାକୁ ପଢ଼ାଇବେ ଆପଣଙ୍କର ଜ୍ଞାନକୁ ବଢ଼ାଇବେ ଆପଣଙ୍କ ମଧ୍ୟରେ କନଫିଡେନ୍ସ ଆଣିବେ ଏବଂ କେତୁ ଆପଣଙ୍କର ପଞ୍ଚମ ଭାବରେ ବସି ତାଙ୍କର କାର୍ଯ୍ୟ କରିବେ ତ ବନ୍ଧୁମାନେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେବଳ ଅଗଷ୍ଟ ମାସରେ ନୁହେଁ ସମ୍ପୂର୍ଣ୍ଣ ବର୍ଷଟିରେ କେତୁ ଆପଣଙ୍କର ପଞ୍ଚମ ଭାବରେ ରହିବେ ତ ଏହାର ପ୍ରତିକାର ଆପଣ ନିଶ୍ଚୟ କରିବେ ଯାହାକି ଭିଡ଼ିଓ ଶେଷରେ ଆପଣଙ୍କୁ ମୁଁ କହିବି ତ ଯଦି ଆମେ ମୋଟାମୋଟି ଭାବରେ ଦେଖିବାକୁ ଯିବା ତ ପାଠ ପଢ଼ା ଆପଣଙ୍କର ଅଗଷ୍ଟ ମାସରେ ଫିଫ୍ଟି ପରସେଣ୍ଟ ଭଲ ରହିବ ବେଳେବେଳେ ଆପଣଙ୍କର ମନ ପାଠ ପଢ଼ାରେ ଲାଗି ନପାରେ ଆପଣଙ୍କର ମନ ଅନ୍ୟ ମନସ୍କ ହୋଇପାରେ ଏଥିପ୍ରତି ଆପଣ ଟିକିଏ ଧ୍ୟାନ ଦେବେ ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ଅଗଷ୍ଟ ଦୁଇ ହଜାର ଚବିଶରେ ତ ବନ୍ଧୁମାନେ ଆପଣଙ୍କର ପଞ୍ଚମ ଭାବଟି ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ମଧ୍ୟ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ ଆପଣଙ୍କର ସନ୍ତାନର ଭାବ ଏବଂ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ବୁଦ୍ଧ ଏବଂ ବୁଦ୍ଧ ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ଅଛନ୍ତି କେତୁ ଏବଂ କେତୁ ଆପଣଙ୍କର ପଞ୍ଚମ ଭାବରେ ଥିବା ହେତୁ ଆପଣ ନିଜ ପ୍ରେମ ଜୀବନରେ ଯେତେ ଯାହା କଲେ ମଧ୍ୟ ପରିଶେଷରେ ଆପଣଙ୍କୁ ଅସନ୍ତୁଷ୍ଟି ହିଁ ପ୍ରାପ୍ତି ହେବ ଆପଣ ପ୍ରେମ କ୍ଷେତ୍ରରେ ଡିସାଟିସ୍ଫେକ୍ସନ୍ ହୋଇପାରନ୍ତି ମାତ୍ର ଗୁରୁଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ ଉପରକୁ ପଡ଼ୁଛି ଗୁରୁଙ୍କର ଦୃଷ୍ଟିକୁ ଅମୃତ ସମାନ ମାନାଯାଇଥାଏ ତ ଯଦି ଆପଣଙ୍କର ପ୍ରେମ ଜୀବନରେ ପୂର୍ବରୁ କିଛି ସମସ୍ୟା ଥିଲା କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା ତେବେ ଏହିସବୁ ସମସ୍ୟାର ସମାଧାନ ହୋଇଯାଇପାରେ মাত্ৰ কেতো আপোনাৰ পঞ্চম ভাৱেৰে ৰ আপোনাৰ প্ৰেম জীৱনক খৰাপ কৰিবা কৰি তথাপি প্ৰতীকাৰ আমি মানে ভিডিঅ' শেষৰে জাণিবা এবাৰ জাণিবা আপোনালোকৰ বৈবাহিক জীৱন কিপৰি ৰ অগষ্ট দুই হাজাৰ চাবিছেৰে তন্ধু মানে কুণ্ডলীৰ সপ্তম ভাৱটি হৈ থাকে আপোনালোক বৈবাহিক জীৱনৰ ভাৱ আপোনালোকৰ জীৱনসাথীৰ ভাৱ ଏବଂ ଆପଣଙ୍କ ସପ୍ତମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ ମଙ୍ଗଳ ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ଅଛନ୍ତି ଏବଂ ମଙ୍ଗଳ ଆପଣଙ୍କର ପ୍ରଥମ ଭାବରେ ବସି ଆପଣଙ୍କର ସପ୍ତମ ଭାବକୁ ଦେଖୁଛନ୍ତି ମଙ୍ଗଳ ଆପଣଙ୍କର ବୈବାହିକ ଜୀବନକୁ ମଜବୁତ ବନାଉଛନ୍ତି ଏହି ମାସରେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ ଛବିଶ ଅଗଷ୍ଟ ପର୍ଯ୍ୟନ୍ତ ମଙ୍ଗଳ ଆପଣଙ୍କର ସପ୍ତମ ଭାବକୁ ଦେଖୁଛନ୍ତି ଭ୍ରମଣର ଯୋଗ ମଧ୍ୟ ବନୁଅଛି ଆପଣ ଦୁଇ ଜଣଙ୍କ ମଧ୍ୟରେ ମଧୁର ସମ୍ପର୍କ ସ୍ଥାପନ ହେବ ପୂର୍ବରୁ ଯଦି ଆପଣଙ୍କ ମଧ୍ୟରେ କୌଣସି ମନ ମନାନ୍ତର କଳି ଝଗଡ଼ା ହୋଇଥିଲା ତେବେ ସେସବୁ ସମସ୍ୟାର ସମାଧାନ ହୋଇଯିବ ଆପଣଙ୍କ ମଧ୍ୟରେ ସମ୍ପର୍କ ସୁଦୃଢ଼ ହେବ ସୁମଧୁର ହେବ ଆପଣ ଦୁଇଜଣ ମିଶି କୌଣସି ଡିସିସନ୍ ନେଇପାରନ୍ତି କୌଣସି ପ୍ଲାନିଂ ମଧ୍ୟ କରିପାରନ୍ତି ଏହା ସହିତ ଗୁରୁ ମଧ୍ୟ ଆପଣଙ୍କର ସପ୍ତମ ଭାବକୁ ଦେଖୁଛନ୍ତି ତ ଏହି ମାସରେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ ମାତ୍ର ଶନିଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଭାବ ଉପରେ ରହୁଥିବା ହେତୁ ସମୟ ସମୟରେ ଆପଣଙ୍କ ମଧ୍ୟରେ ଟିକେ ମନ ମନାନ୍ତର ଦେଖାଦେବ ମାତ୍ର ଏହା ଆପଣଙ୍କ ପାଇଁ କୌଣସି ମେଜର ଇସ୍ୟୁ ହେବ ନାହିଁ ତ ସେଥିପାଇଁ ଏହି ମାସଟିରେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ ଏବେ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣଙ୍କର ଭାଗ୍ୟ କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ଅଗଷ୍ଟ ଦୁଇହଜାର ଚବିଶରେ ତ ବନ୍ଧୁମାନେ ଆପଣଙ୍କର ନବମ ଭାବଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ ଏବଂ ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିଅରର ଭାବ ଆପଣଙ୍କର ନବମ ଭାବର ଅଧିପତି ହେଉଛନ୍ତି ଶନିଦେବ ଏବଂ ଶନି ଆପଣଙ୍କର ଦଶମ ଭାବରେ ବିରାଜମାନ ଅଛନ୍ତି ନିଜ ଗୃହରେ ଅଛନ୍ତି ତ ବନ୍ଧୁମାନେ ଶନି ଆପଣଙ୍କର ଭାଗ୍ୟ ଭାବର ଅଧିପତି ଅଟନ୍ତି ଏବଂ ଆପଣଙ୍କର କ୍ୟାରିୟର ଭାବର ମଧ୍ୟ ଅଧିପତି ଅଟନ୍ତି ବନ୍ଧୁମାନେ ନଭେମ୍ବର ଚଉଦ ପର୍ଯ୍ୟନ୍ତ ଶନି ବକ୍ରି ଅବସ୍ଥାରେ ରହିବେ ଏବଂ ସେ ପର୍ଯ୍ୟନ୍ତ ଶନି ଆପଣଙ୍କୁ ଆପଣଙ୍କ ନବମ ଭାବର ଫଳ ମଧ୍ୟ ପ୍ରଦାନ କରିବେ ଯାହାଫଳରେ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିବ ଗୁରୁଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ନବମ ଭାବରେ ରହୁଛି ଏହି ସମୟରେ ଆପଣ କୌଣସି ସାମାଜିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି କୌଣସି ଧାର୍ମିକ ସ୍ଥାନକୁ ଆପଣ ଯାତ୍ରା କରିପାରନ୍ତି ଆପଣଙ୍କର ମନ ଧର୍ମ ଆଡ଼କୁ ଅଗ୍ରସର ହୋଇପାରେ ଭାଗ୍ୟ ଆପଣଙ୍କର ଭଲ ରହିବ ଆପଣ ଆପଣ ଆପଣଙ୍କର ପରିବାର ସହିତ ମିଶି କୌଣସି ବଡ଼ ଡିସିସନ୍ ନେଇପାରନ୍ତି ଏହି ସମୟ ମଧ୍ୟରେ ଆପଣ କୌଣସି ବଡ଼ ଇନଭେଷ୍ଟମେଣ୍ଟ କରିପାରନ୍ତି କିମ୍ବା କୌଣସି ବଡ଼ ଜିନିଷ କ୍ରୟ କରିପାରନ୍ତି ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ମଧ୍ୟ ହୋଇପାରେ ଏବଂ କୌଣସି ନୂତନ କାର୍ଯ୍ୟର ମଧ୍ୟ ଆପଣ ଆରମ୍ଭ କରିପାରନ୍ତି ଭାଗ୍ୟ ଆପଣଙ୍କୁ ସାଥ ଦେବ କ୍ୟାରିଅରର କଥା ହେବା ଯଦି ଆପଣଙ୍କର ଦଶମ ଭାବଟି ହୋଇଥାଏ କ୍ୟାରିୟରର ଭାବ ଆପଣଙ୍କର ଦଶମ ଭାବର ଅଧିପତି ହେଉଛନ୍ତି ଶନି ଏବଂ ଶନି ଦଶମ ଭାବରେ ହିଁ ବିରାଜମାନ ଅଛନ୍ତି ବୁଦ୍ଧ ଏବଂ ଶୁକ୍ର ଆପଣଙ୍କର ଦଶମ ଭାବକୁ ଦେଖୁଛନ୍ତି ଷୋହଳ ଅଗଷ୍ଟ ଠାରୁ ସୂର୍ଯ୍ୟ ମଧ୍ୟ ଆପଣଙ୍କର ଦଶମ ଭାବକୁ ଦେଖିବେ ବୁଧ ଶୁକ୍ର ଏବଂ ସୂର୍ଯ୍ୟ ଏହି ତିନୋଟି ଶୁଭ ଗ୍ରହ ଆପଣଙ୍କର ଦଶମ ଭାବକୁ ଦେଖୁଛନ୍ତି ଆପଣ ଏହି ମାସରେ ମଲ୍ଟିପୁଲ କାମ କରିପାରନ୍ତି ଆପଣଙ୍କର ଟ୍ୟାଲେଣ୍ଟ ବଢ଼ିବ ବୁଦ୍ଧି ବଢ଼ିବ ଆପଣ ନିଜର ଟ୍ୟାଲେଣ୍ଟ ଏବଂ ବୁଦ୍ଧି ବଳରେ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପରେ କରିପାରିବେ ଆପଣଙ୍କୁ ଆପଣଙ୍କର କାର୍ଯ୍ୟରେ ପ୍ରଶଂସା ମିଳିପାରେ ମାନସମ୍ମାନ ମିଳିପାରେ ଉପର ଅଫିସରଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ ମାତ୍ର ଶନି ଏଠାରେ ଥିବା ହେତୁ ଶନି ଆପଣଙ୍କର କ୍ୟାରିୟରକୁ ମଜବୁତ ବନାଉଛନ୍ତି ମାତ୍ର ଆପଣଙ୍କୁ ଟିକିଏ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ ପରିଶ୍ରମ କଲେ ହିଁ ଆପଣଙ୍କୁ ନିଜର କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ ଯଦି ଆପଣ ଅଳସ୍ୱାମୀ କରିବେ ତେବେ ଆପଣଙ୍କୁ କାର୍ଯ୍ୟରେ ସମସ୍ୟା ଦେଖାଦେଇପାରେ ଶନି ହେଉଛନ୍ତି କର୍ମର କାରକ ଗ୍ରହ ତ ଆପଣ ଯେଉଁଭଳି କର୍ମ କରିବେ ଆପଣଙ୍କୁ ସେହିଭଳି ହିଁ ଫଳପ୍ରାପ୍ତି ହେବ ଆପଣ ଯଦି ଟେକ୍ନିକାଲ ଲାଇନ୍ରେ କାର୍ଯ୍ୟ କରୁଛନ୍ତି ସଫ୍ଟୱେର୍ରେ କାର୍ଯ୍ୟ କରୁଛନ୍ତି ମେଡ଼ିକାଲ ଲାଇନରେ କାର୍ଯ୍ୟ କରୁଛନ୍ତି ତ ଆପଣଙ୍କ ପାଇଁ ଶୁଭ ସମୟ ରହିଅଛି ଏଥିରେ ଆପଣଙ୍କୁ ସଫଳତା ନିଶ୍ଚୟ ରୂପରେ ପ୍ରାପ୍ତି ହେବ ଯେଉଁମାନଙ୍କ ପାଖରେ କୌଣସି ଚାକିରି ନଥିଲା ସେମାନଙ୍କୁ ଚାକିରି ପ୍ରାପ୍ତି ହୋଇପାରେ ପ୍ରମୋସନ୍ ହେବାର ଯୋଗ ମଧ୍ୟ ବନୁଅଛି ତ ଏହି ମାସରେ ଆପଣଙ୍କର କ୍ୟାରିୟର ବହୁତ ହିଁ ଭଲ ରହୁଛି ଏବେ ଆସନ୍ତୁ ଜାଣିବା ଆପଣଙ୍କର ବ୍ୟାପାର ବାଣିଜ୍ୟ କିପରି ରହିବ ଏହି ଅଗଷ୍ଟ ଦୁଇହଜାର ଚବିଶରେ ତ ବନ୍ଧୁମାନେ ଆପଣଙ୍କର ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବ୍ୟାପାର ବାଣିଜ୍ୟର ଭାବ ଏବଂ ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ ଏବଂ ମଙ୍ଗଳ ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ଅଛନ୍ତି ମଙ୍ଗଳ ପ୍ରଥମ ଭାବରେ ରହି ଆପଣଙ୍କର ସପ୍ତମ ଭାବକୁ ଦେଖୁଛନ୍ତି ଏବଂ ବୁଦ୍ଧ କେନ୍ଦ୍ରରେ ଅଛନ୍ତି ବୁଦ୍ଧ ହେଉଛନ୍ତି ବ୍ୟାପାର ବାଣିଜ୍ୟର କାରକ ଗ୍ରହ ଯାହାଫଳରେ ଏହି ମାସରେ ଆପଣଙ୍କର ବ୍ୟାପାର ବାଣିଜ୍ୟର ସ୍ଥିତି ବହୁତ ଭଲ ରହିବ ଏହି ମାସରେ ଆପଣ ଆପଣଙ୍କର ବ୍ୟାପାର ବାଣିଜ୍ୟରେ ବହୁତ ଅଧିକ ଉନ୍ନତି କରିବେ ଆପଣଙ୍କର ଡେଲି ଇନକମ୍ ବଢ଼ିବ ଫାଇନାନ୍ସିଆଲ୍ ଗ୍ରୋଥ୍ ହେବ ରୋଜଗାରରେ ବୃଦ୍ଧି ହେବ ବ୍ୟବସାୟରେ ଗ୍ରୋଥ୍ ଆସିବ ଯଦି କୌଣସି ବ୍ୟକ୍ତି ଏହି ମାସରେ ନୂତନ ବ୍ୟବସାୟର ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ତେବେ ମଧ୍ୟ ସମୟ ଆପଣଙ୍କ ପାଇଁ ଭଲ ରହିବ ତ ଏହି ମାସରେ ଆପଣଙ୍କର ବ୍ୟାପାର ବାଣିଜ୍ୟର ସ୍ଥିତି ବହୁତ ଭଲ ରହିବ ଏବେ ଆସନ୍ତୁ ଜାଣିବା କିଛି ପ୍ରତିକାର ବିଷୟରେ ଯେଉଁ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଏହି ମାସରେ ଯାହା ବି କିଛି ଅଶୁଭତ୍ୱ ରହୁଛି ସେସବୁ ଅଶୁଭତ୍ୱର ଖଣ୍ଡନ ହେବ ତେବେ ଏହି ମାସରେ ଆପଣ ସର୍ବପ୍ରଥମେ କେତୁଙ୍କର ଉପାୟ ଅବଶ୍ୟ କରନ୍ତୁ ପକ୍ଷୀମାନଙ୍କୁ ଦାନା ପାଣି ଖାଇବାକୁ ଦିଅନ୍ତୁ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଆପଣଙ୍କର ଆଖପାଖରେ ଥିବା ପଶୁପକ୍ଷୀମାନଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ ବିଶେଷ କରି କୁକୁରକୁ ଖାଇବାକୁ ଦିଅନ୍ତୁ ଏବଂ ଆପଣ ପ୍ରତ୍ୟେକ ଦିନ ଶୁକ୍ରଙ୍କର ବୀଜ ମନ୍ତ୍ରର ଜପ ମଧ୍ୟ ଅବଶ୍ୟ କରନ୍ତୁ ଓମ୍ ଗ୍ରାମ୍ ଗ୍ରୀମ୍ ଗ୍ରୋମ୍ ସାକ୍ରାଏ ନମ ଏହି ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ ଶହେ ଆଠ ଥର ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟଙ୍କୁ ଜଳାର୍ଖ୍ୟ ଅର୍ପଣ କରନ୍ତୁ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଭାଗ୍ୟରେ ମଧ୍ୟ ପରିବର୍ତ୍ତନ ଆସିବ ଆପଣଙ୍କର ଜୀବନ ମଙ୍ଗଳମୟ ହେଉ ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା ଧନ୍ୟବାଦ